ଭାରତରେ 1 GB ଡାଟା ପାଇଁ ଜଣକୁ ହାରାହାରି 14 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଫଳରେ ଡାଟା କ୍ଷେତ୍ରରେ ବିଶ୍ୱରେ ଭାରତ ସବୁଠୁ ପଞ୍ଚମ ଶସ୍ତା ଦେଶ। ତେବେ ବିଶ୍ୱରେ ସବୁଠୁ ଶସ୍ତାରେ ଇସ୍ରାଏଲରେ ଡାଟା ମିଳୁଛି। ଇସ୍ରାଏଲ ପଛକୁ ଦ୍ୱିତୀୟ ସ୍ଥାନରେ ଇଟାଲୀ, ତୃତୀୟ ସ୍ଥାନରେ ସାନ୍ ମେରିନୋ, ଚତୁର୍ଥ ସ୍ଥାନରେ ଫିଜି ଏବଂ ପଞ୍ଚମ ସ୍ଥାନରେ ଭାରତ ରହିଛି। ଇସ୍ରାଏଲରେ 1 GB ଡାଟା ପାଇଁ ପାଖାପାଖି 3 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଅନ୍ୟପକ୍ଷରେ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ଥିବା ସେଣ୍ଟ ହେଲେନାରେ ଡାଟା ମୂଲ୍ୟ ସର୍ବାଧିକ, ବିଶ୍ୱରେ ସର୍ବାଧିକ ବା 1 GB ପାଇଁ ପାଖାପାଖି 3,500 ଟଙ୍କା ରହିଛି। ଡାଟା ପାଇଁ ସବୁଠୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଥିବା ଦେଶଗୁଡ଼ିକ ମଧ୍ୟରେ ସେଣ୍ଟ ହେଲେନା ପଛକୁ ଯଥାକ୍ରମେ ଫକଲ୍ୟାଣ୍ଡ ଆଇଲାଣ୍ଡ, ସାଓ ଟୋମ୍ ଆଣ୍ଡ ପ୍ରିନ୍ସିପେ, ଟୋକେଲୁ ଏବଂ ୟେମେନ୍ ଦ୍ୱିତୀୟରୁ ପଞ୍ଚମ ସ୍ଥାନ ମଧ୍ୟରେ ରହିଛନ୍ତି। କେବଲ୍ ଡଟ୍ ୟୁକେ ପକ୍ଷରୁ 233 ଦେଶକୁ ନେଇ କରାଯାଇଥିବା ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ରିପୋର୍ଟ ରାଇଜ୍।